ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ସୁନ୍ଦର ସୁଯୋଗ ପ୍ରଭୁ ପୁନର୍ବାର ଦେଇଥିବାରୁ ତାଙ୍କ ମହାନାମର କୋଟି କୋଟି ଧନ୍ୟବାଦ ହେଉ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ସବୁ କ୍ଷେତ୍ରରେ ତାଙ୍କ ନାମ ଉଚ୍ଚରେ ଥାଉ। ଆଉ ଆଜି ଆପଣମାନଙ୍କ ସମ୍ମୁଖରେ ଆଉ ଥରେ ଆସିଛି ଅନେକ ଦିନ ପରେ କିଛି ଛୋଟ ଚିନ୍ତା ନେଇ, ଆଉ ଗୋଟେ ବିଶେଷ ବିଷୟ, ଯାହାକି ମନୁଷ୍ୟ ଏ ପୃଥିବୀ ପୃଷ୍ଠରେ ଜନ୍ମ ହେଲା କ୍ଷଣି ତା ସଙ୍ଗେ ଆସେ, ତାହା ହେଉଛି ଆମମାନଙ୍କର ଲୁହ ବା କ୍ରନ୍ଦନ। କାରଣ ଆମେ ସମସ୍ତେ ଜାଣୁ, ଗୋଟେ ଛୁଆ ଯେତେବେଳେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରେ, ସେ କାନ୍ଦେ। ଆଉ କାନ୍ଦିବା ନିହାତି ଦରକାର। ଯଦି ନ କାନ୍ଦିଲା, ତାହେଲେ ଆମେ ଜାଣୁଛୁ ଯେ କିଛି ଗୋଟେ ଅସୁବିଧା ହେଇଛି ସେ ପିଲାର। କିନ୍ତୁ ଯଦି ପିଲାଟା କାନ୍ଦିଦେଲା, ତାହେଲେ ନର୍ମାଲ ଅଛି ଛୁଆଟା। ଆଉ ସେଇପରି ଗୋଟେ ବିଶେଷ ବିଷୟ, ଯାହାକି କାନ୍ଦିବା, ଗୋଟେ ଜଣଙ୍କ ଚକ୍ଷୁର ଲୁହ। ଆଉ ହୁଏତ ଆମେ ବଡ଼ ହେଇଗଲା ପରେ ଆଉ କାନ୍ଦ ଟିକେ କମିଯାଏ। ଛୋଟ ଛୁଆମାନେ ବେଶୀ କାନ୍ଦନ୍ତି, ତାଙ୍କର ଯାହା ଦରକାର ହେଲେ ସେମାନେ କାନ୍ଦନ୍ତି। ଆଉ ଆମେ ହୁଏତ ଟିକେ ବଡ଼ ହେଇଗଲେ, ସ୍ତ୍ରୀ ଲୋକମାନେ ଟିକେ ବେଶୀ କାନ୍ଦନ୍ତି, ପୁରୁଷ ଲୋକମାନେ କମ୍ କାନ୍ଦନ୍ତି। କିନ୍ତୁ କିଏ ଜାଣେ, ଏଇ ଆଉ ଟିୟର ଗ୍ଲାଣ୍ଡ, ଯାହାକି ଆମର ପ୍ରଭୁ ଲୋତକ କଣିକା, ସେଇଟା ସମସ୍ତଙ୍କର ଅଛି। ଆଉ କୋଉଠି ନା କୋଉଠି ଆମର ଲୁହ କେତେବେଳେ ବୋହିଯାଏ, ବୋହେ କେତେବେଳେ ଲୁହ? ଯେତେବେଳେ ଆମ ହୃଦୟରେ କଷ୍ଟ ଆସେ, ଯେତେବେଳେ ଆମ ଶରୀରରେ କିଛି ଭୟଙ୍କର ଆଘାତ ହୁଏ, ଯେତେବେଳେ ଆମର ସମ୍ପର୍କ ଆଉ ତୁଟିଯାଏ କାହା ସହିତ, ଆଉ କି ଯେତେବେଳେ ଆମର ଆତ୍ମୀୟଙ୍କର ମୃତ୍ୟୁ ଘଟେ, କି ଯେତେବେଳେ କୌଣସି ବିପର୍ଯ୍ୟୟ ପରିସ୍ଥିତିରେ ଆମେ ପଡ଼ିଯାଉ, ଏପରି ବିଭିନ୍ନ ପ୍ରକାର ସମସ୍ୟାରେ ଆମମାନଙ୍କର ଚକ୍ଷୁରୁ ଲୋତକ ବାହାରିଥାଏ। ଜଗତର ମନୁଷ୍ୟ ସୁଖ ଦୁଃଖ ଭୋଗି ଅନେକ ଆମେ ପଦ୍ଧତି ଦେଇ ଗତି କରୁ। ଆଉ ସେ ଲୋତକ ଆମମାନଙ୍କୁ, ଆଉ ଲୋତକ ଆମମାନଙ୍କଠୁ ବହି ପଡ଼େ ଆମମାନଙ୍କର ଅତି ଜଟିଳ ପରିସ୍ଥିତି ମଧ୍ୟରେ। ଆଉ ଏ ଲୋତକ ବିଷୟରେ ମୁଁ ଆଜି କିଛି କହିବାକୁ ଚାହେଁ। ଗୀତ ସଂହିତା 56ର 8ରେ ଏପରି ଲେଖା ହେଇଛି, "ତୁମ୍ଭେ ମୋର ଭ୍ରମଣ ଗଣନା କରୁଅଛ, ତୁମ୍ଭେ ଆପଣା ପାତ୍ରରେ ଆମ୍ଭର ନେତ୍ର ଜଳ ରଖିଅଥାଅ, ତାହା ସବୁ କଣ ତୁମ୍ଭ ପୁସ୍ତକରେ ନାହିଁ?" ଏଠି କହୁଛନ୍ତି, ଆମର ନେତ୍ର ଜଳ, ତୁମ୍ଭେ ଆମ୍ଭର ନେତ୍ର ଜଳ ରଖିଥାଅ, ତାହା ସବୁ କଣ ତୁମ୍ଭ ପୁସ୍ତକରେ ନାହିଁ? ଆଉ ଏଇ ଯୋଉ ନେତ୍ର ଜଳ ବିଷୟରେ କୁହାଯାଉଛି, ଆଉ ମିଡଲ ଇଷ୍ଟର୍ନ କଣ୍ଟ୍ରିଜ ଗୁଡ଼ାରେ ପ୍ରାୟ ଏପରି ସେମାନଙ୍କର ପ୍ରଚଳନୀ ଅଛି ବା ଥିଲା। ଆଉ ସେମାନେ କାଚ, ଛୋଟ ଛୋଟ କାଚ ବୋତଲରେ ବା ଗ୍ଲାସରେ ସେମାନଙ୍କର ଲୋତକ ଆଉ ରଖନ୍ତି। ଯେତେବେଳେ ତାଙ୍କର ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ଘଟେ, ସେମାନେ ସମ୍ମାନ ସ୍ୱରୂପ ସେଇ ସବୁ ତାଙ୍କର କବର କତିରେ ରଖନ୍ତି, ତାକି ଆମେ ତତେ କେତେ ଭଲ ପାଉଥିଲୁ, ଏତେ ଭଲ ପାଉଛୁ, ତୋ ପାଇଁ ଆମେ ଏଇ ଲୁହଟିକୁ ରଖୁଛୁ। ଆଉ ସେ ଲୁହଟାକୁ, ଆଉ ଆଖିର ଲୁହଟାକୁ ବହୁତ ଇମ୍ପର୍ଟାନ୍ସ ସେଇଠି ଦିଆଯାଏ। ଆଉ ଏଇଠି ମଧ୍ୟ ଆଉ ଲେଖାଯାଇଛି ଯେ ଆମେ ଯେତେବେଳେ କାନ୍ଦୁଛୁ, ଆମର ଲୋତକ କ'ଣ ତାଙ୍କ ପୁସ୍ତକରେ ଲେଖା ହଉନି? ଆମେ ହୁଏତ ଅନେକ ସମୟରେ ଆମମାନେ ଅନେକ ସମସ୍ତଙ୍କର ପରିସ୍ଥିତି ଭିନ୍ନ ପ୍ରକାର। କିଏ ଶାରୀରିକ ଯନ୍ତ୍ରଣା ମଧ୍ୟ ଦେଇ ଯାଉଛି, କିଏ ଆର୍ଥିକ ସମସ୍ୟା ଦେଇ ଯାଉଛି, କାହାର ପାରିବାରିକ ସମସ୍ୟା ଅଛି। ଏପରି ନାନା ପ୍ରକାର ସମସ୍ୟା ଦେଇ ବିଭିନ୍ନ ଲୋକ ବିଭିନ୍ନ ପରିସ୍ଥିତି ଦେଇ ଯାଉଛନ୍ତି। ଆଉ ତା ମଧ୍ୟରେ ଆମେ ହୁଏତ ଅନେକ ସମୟରେ ଲୋତକ ଗଡ଼େଇ ଦଉ। ପ୍ରିୟମାନେ, ସେ ଲୋତକ ଖୁବ୍ ଇମ୍ପୋର୍ଟାଣ୍ଟ, ବହୁତ ବହୁମୂଲ୍ୟ। ଆଉ ଆମର ଏ ଲୋତକ ସବୁ ପ୍ରଭୁଙ୍କର ସେଇ ବଟଲରେ ଆଉ ସଂଗୃହୀତ ହେଇକି ରହୁଛି ତ? ଆମର ଲୋତକ, କୋଉ ଲୋତକ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ରହିବ? ବହୁତ ଲୋକ କାନ୍ଦନ୍ତି ବିଭିନ୍ନ କାରଣ ପାଇଁ। ମୋର ଅଭାବ ହେଇଗଲା, ମୋର ଚାକିରି ଚାଲିଗଲା, ଆଉ ମୋତେ ଅସୁବିଧା ହେଇଯାଉଛି, ମୋତେ ଇଏ ଏମିତି କହିଲା, ମୋତେ ସିଏ ସେମିତି କହିଲା, ଏପରି ନାନା ପ୍ରକାର ସ୍ୱାର୍ଥ ବିଷୟ ନେଇ ନିଜକୁ ଗୋଟେ ସେଲ୍ଫ ପିଟି ଦେଖେଇବା ପାଇଁ ହୁଏତ ଅନେକ ଲୋକ ଅନେକ ବିଷୟରେ କାନ୍ଦନ୍ତି। କିନ୍ତୁ ଏଠି ମୁଁ କାନ୍ଦିବା କଥା କହୁଛି, ଆମେ ପ୍ରଭୁଙ୍କର ଉପସ୍ଥିତିରେ କେତେ କାନ୍ଦୁଛୁ? ଆମେ ପ୍ରଭୁଙ୍କ ଉପସ୍ଥିତିରେ ଅନ୍ୟମାନଙ୍କ ପାଇଁ କେତେ ଚିନ୍ତା କରୁଛୁ ବା ଆମ ନିଜ ହୃଦୟ ପାଇଁ କେତେ ଚିନ୍ତା କରୁଛୁ? ଆମ ପାପ ପାଇଁ ଆମେ ପାପ ସ୍ୱୀକାର କରି ଆଉ କାନ୍ଦୁଛୁ କି? ଆମ ପାପକୁ ଆମେ ଅନୁଭବ କରି ଆମେ ପ୍ରଭୁଙ୍କ କତିରେ ଲୋତକ ଢାଳୁଛୁ କି? ଆମେ ଅନ୍ୟମାନଙ୍କର ହଜା ଆତ୍ମା ପାଇଁ ଆଉ ଏଇ ଲୋତକ ଢାଳୁଛୁ କି? ଆମେ ପ୍ରଭୁଙ୍କୁ ଖୁବ୍ ପ୍ରେମ କରି ଧନ୍ୟବାଦ ଦେଇ ଏ ଆଖିରୁ ଲୁହ ଢାଳୁଛୁ କି? ଆମେ କ'ଣ ତାଙ୍କୁ ଚାହିଁବା ପାଇଁ ଆମର ହୃଦୟର ବେଦନାରେ ତାଙ୍କ କତିରେ ଲୁହ ଢାଳୁଛୁ କି? କି ପ୍ରକାର ଲୋତକ ଆଜି ଆମେ ଢାଳୁଛୁ? ପ୍ରଭୁ ସେଇ ଲୋତକ ଗୁଡାକୁ ସଂଗୃହୀତ କରନ୍ତି, ନା କି ଆମେ ଏମିତି ସେମିତି ଆଜେ ବାଜେ ବିଷୟରେ ଚିନ୍ତା କରି ରାଗିକି ବିରକ୍ତ ହେଇ ଆଖିରୁ ଲୁହ ବୁହାଇ ଦଉଛୁ। ଆମର ସେ ଲୁହ ଗୁଡା ସଂଗୃହୀତ ହୁଏନି, କିନ୍ତୁ ପ୍ରଭୁଙ୍କ ଉପସ୍ଥିତିରେ ଆମର ପ୍ରତ୍ୟେକଟି ଲୋତକ ସଂଗୃହୀତ ହୁଏ, ଆଉ ତାର ପୁରସ୍କାର ନିଶ୍ଚିତ ଅଛି। କାରଣ ଏପରି ଗୀତ ସଂହିତା 30ର 5ରେ ଲେଖା ହେଇଛି, ଆମର ସବୁ କ୍ରନ୍ଦନ ରାତ୍ରି ପାଇଁ, କିନ୍ତୁ ପ୍ରଭାତରେ ଆନନ୍ଦ ଆସେ। ଠିକ ସେହିପରି ଆମମାନେ ପ୍ରଭୁଙ୍କ ଉପସ୍ଥିତିରେ ଆମ ଲୋତକ କେତେ ବୁହାଉଛୁ? ଆଉ ମୁଁ ଜଣେ ସ୍ତ୍ରୀ ଲୋକଙ୍କ ବିଷୟରେ କହିବି, ଜଣେ ମାଙ୍କ ବିଷୟରେ, ଆଉ ଯିଏକି ନିଜର ସନ୍ତାନ ପାଇଁକି ବହୁତ କାନ୍ଦୁଥିଲେ। ଆଉ ସେ ପିଲାଟି ଅପବୟୀ ପୁତ୍ର ପରି ଅନେକ ବିପଥଗାମୀ ଥିଲା, ଆଉ ସେ ଭୁଲ ରାସ୍ତାରେ ଚାଲି ଯାଉଥିଲା, ଭୁଲ କାମ କରୁଥିଲା, ଆଉ ତାଙ୍କ ମା ସହ୍ୟ କରିପାରୁନଥିଲେ। ତାକୁ ବହୁତ ବୁଝେଇଛନ୍ତି, କିନ୍ତୁ ସେ ପିଲାଟି ବୁଝିନି। ସେ ତା ଇଚ୍ଛା ଅନୁସାରେ ପ୍ରତ୍ୟେକଟି କାର୍ଯ୍ୟ କରିଛି। ଆଉ କିନ୍ତୁ ମା ଯେତେବେଳେ କିଛି ପାରିନାହାନ୍ତି, ଆଉ ମା ଦିନ ରାତି ମୋ ତାଙ୍କ ନିଜ ପିଲା ପାଇଁ କ୍ରନ୍ଦନ କରନ୍ତି, ପ୍ରଭୁଙ୍କ ଉପସ୍ଥିତି ମଧ୍ୟକୁ ଆସନ୍ତି, ଆଣ୍ଠେଇ ପଡ଼ନ୍ତି, ପ୍ରାର୍ଥନା କରନ୍ତି, ପ୍ରଭୁ, ମୁଁ ତ କହିଲେ ମୋ ପିଲା ପରିବର୍ତ୍ତନ ହଉନି, ଆଉ ମୁଁ ତୁମ ନିକଟରେ କହୁଛି, ତୁମେ ମୋ ପ୍ରାର୍ଥନା ଶୁଣୁଛ, ତୁମେ ମୋ ଲୋତକ ଦେଖୁଛ। ଆଉ ହୁଏତ ମା ତାକୁ କହିକି କେତେ ଥର କାନ୍ଦିଥିବେ, ଆଉ ସେ ଲୁହ କଥା ଅଲଗା। କିନ୍ତୁ ମା ଯେତେବେଳେ ପ୍ରଭୁଙ୍କର ଉପସ୍ଥିତିରେ ଦିବା ରାତ୍ର କାନ୍ଦିବା ଆରମ୍ଭ କଲେ, ଅନେକ ମାସ, ଅନେକ ବର୍ଷ ହୁଏତ ସେ କାନ୍ଦିଥିବେ, ଅନେକ ଦିନ ସେ କାନ୍ଦିଥିବେ। ଆଉ ଦିନେ ତାଙ୍କର ଏତେ କ୍ରନ୍ଦନ ପରେ ତାଙ୍କୁ ପ୍ରଭୁ କହୁଛନ୍ତି, ଝିଅ, ଆଉ ତୋର ସବୁ କ୍ରନ୍ଦନ ଆଉ ତୋର ସବୁ ପ୍ରାର୍ଥନା ମୁଁ ଦେଖିଛି ଆଉ ମୁଁ ଜାଣିଛି, ତୁ ବ୍ୟସ୍ତ ହନି। ଆଉ ଠିକ ତା ପରଦିନ ତାଙ୍କ ପୁଅଟି, ସେମାନେ ଗୋଟେ ଫ୍ଲାଟରେ ରହୁଥିଲେ, ଆଉ ତାଙ୍କ ପୁଅଟି ଫ୍ଲାଟ ଘରୁ ବାହାରି ଯାଇଛି। ସେମାନେ ଲିଫ୍ଟରେ ଯିବାର ଥିଲା। ଆଉ ସେ ଯେତେବେଳେ ଲିଫ୍ଟରେ ପଶିଛି, ସେ ଜଣେ ଲୋକଙ୍କୁ ଦେଖୁଛି, ଦିଟା ବାଲ୍ଟିରେ ପାଣି ଭର୍ତ୍ତି କରିକି ସେ ଛିଡା ହେଇଛନ୍ତି। ଆଉ ସେ ପଚାରିଲେ, ତମେ ଏତେ, ପୁଅଟି ପଚାରୁଛନ୍ତି, ଏତେ ପାଣି ନେଇକିନା ତୁମେ ଯାଉଛ କୁଆଡେ ଲିଫ୍ଟରେ? ସେ କହୁଛନ୍ତି, ନା, ଏଗୁଡା ସବୁ ପାଣି ନୁହଁ, ଏଗୁଡା ସବୁ ତୁମ ମାଙ୍କର ଲୋତକ। ଆଉ ସେ ପିଲାଟି ସେଇଠି ଆଶ୍ଚର୍ଯ୍ୟ ହେଇଯାଇଛି, ଆଶ୍ଚର୍ଯ୍ୟ ଚକିତ ହୋଇ, ଆଉ ସେ ଭାବୁଛି, ମୋ ମା ମୋ ପାଇଁ ଏତେ ଲୋତକ ବୁହାଇଛନ୍ତି, ଦିଟା ବାଲ୍ଟି ଭର୍ତ୍ତି ହେଇଯାଇଛି। ଆଉ ତାଙ୍କର ପୁରା ସିଏ ବ୍ୟସ୍ତ ହେଇଯାଉଛନ୍ତି, ଆଉ ସେ ତୁରନ୍ତ ସେ ଲିଫ୍ଟରୁ ବାହାରି ଆସୁଛନ୍ତି। ଆଉ ସେ ସମୟରେ ସେ ଲୋକଟି ମଧ୍ୟ ଚାଲି ଯାଇଛନ୍ତି ସେ ସ୍ଥାନରୁ। ଆଉ ସେ ଆସି ମାଙ୍କ କତିରେ ଆଉ କ୍ଷମା ମାଗୁଛନ୍ତି। ସେଇ ମୁହୂର୍ତ୍ତକର ବିଷୟ, ଯେତେବେଳେ ସେ ଦେଖୁଛନ୍ତି ଦୁଇ ଦୁଇଟି ବଡ ବଡ ବାଲ୍ଟି ଭର୍ତ୍ତି ହେଇଯାଇଛି ମାଙ୍କର ଲୋତକରେ। ମା ହୁଏତ କେତେ କାନ୍ଦିଥିବେ, କେତେ ଦିନ, କେତେ ରାତି ନିଜ ସନ୍ତାନ ପାଇଁ। ଲୁହ ସିନା ମା ପୋଛି ଦେଇଥିବେ ତାଙ୍କ ପଣତ କାନିରେ, କିନ୍ତୁ ପ୍ରଭୁଙ୍କ ଗତିରେ ସେ ପ୍ରତ୍ୟେକଟି ଲୁହ ସଂଗୃହୀତ ହେଇଥିଲା। ଆଉ ସେ ପୁଅଟି ସେଦିନ ବୁଝିପାରିଥିଲେ, ମୋ ମା ମୋ ପାଇଁ କେତେ କାନ୍ଦିଛନ୍ତି। ସେ ଆସି ମାଙ୍କୁ କ୍ଷମା ମାଗିଲେ, ପରିବର୍ତ୍ତନ ହେଲେ, ଆଉ ସେ ପରିବର୍ତ୍ତିତ ହେଲେ, ପ୍ରଭୁଙ୍କୁ ସ୍ୱୀକାର କଲେ ତାଙ୍କର, ଆଉ ପରବର୍ତ୍ତୀ ସମୟ ସେ ପ୍ରଭୁଙ୍କୁ ଉତ୍ସର୍ଗ କଲେ। ଠିକ ସେହିପରି ଆମମାନେ ଆଜି କାହା ଉପସ୍ଥିତିରେ ପ୍ରାର୍ଥନା କରୁଛୁ, କାନ୍ଦୁଛୁ, ଆଉ ଆମେ କ'ଣ କରୁଛୁ? ନିଜର ପାପ ସ୍ୱୀକାର କରିବା ପାଇଁ କାନ୍ଦୁଛୁ, ନା ଅନ୍ୟମାନଙ୍କର ହଜା ଆତ୍ମା ପାଇଁ କାନ୍ଦୁଛୁ, ନା ଆଉ କିଛି ଉତ୍ତମ ବିଷୟ ଯାହାକି ପ୍ରଭୁଙ୍କର ରାଜ୍ୟ ଧାର୍ମିକତା ପାଇଁ ଲୋଡ଼ା, ସେଥିପାଇଁ ଆମେ ବ୍ୟଗ୍ର ହେଇ ନିଜର ଚକ୍ଷୁର ଲୋତକ ବୁହାଉଛୁ? ସେଇ ସବୁ ଗଣନା କରାଯାଉଛି, ଆଉ ସେ ସବୁର ପୁରସ୍କାର ଆମେ ନିଶ୍ଚିତ ଭାବରେ ପାଇବା। ଆଉ ତାହା ଆମର ମୃତ୍ୟୁ ପର୍ଯ୍ୟନ୍ତ ହେଉ ବା ଆମ ରାପ୍ଚରରେ ହେଉ, ଆମେ ଆମର ପ୍ରତ୍ୟେକଟି ଲୋତକ ତାଙ୍କ ଗତିରେ ସଂଗୃହୀତ ହେଇଛି। ନିଶ୍ଚିତ ଭାବରେ ତାର ସୁନ୍ଦର ଫଳ ଆମେ ଜଗତରେ ହେଉ ବା ତାଙ୍କ ଗତିରେ ହେଉ, ଆମେ ନିତାନ୍ତ ପାଇବା। ଧନ୍ୟବାଦ।